ମୟୂରଭଞ୍ଜ ଠାକୁରମୁଣ୍ଡାରୁ ବାଲେଶ୍ୱରର ନୀଳଗିରି, ଭୁବନେଶ୍ୱରରୁ ଭବାନୀପାଟଣା, ପ୍ରତିଦିନ କେଉଁଠି ନା କେଉଁଠି ଦୁଷ୍କର୍ମର ଶିକାର ହେଉଛନ୍ତି କୁନି ଝିଅ। ଏ ଚିତ୍ର ଭବାନୀପାଟଣାର। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ନାବାଳିକାକୁ ଦୁଇ ଦିନ ଧରି ଦୁଷ୍କର୍ମ କରିବା ପରେ ରାସ୍ତାରେ ଛାଡ଼ି ଚାଲିଯାଇଥିଲା ସମ୍ପର୍କୀୟ ଭିଣୋଇ। ରାଜ୍ୟରେ ନାବାଳିକାଙ୍କ ପ୍ରତି ବଢ଼ି ଚାଲିଥିବା ଏ ଅତ୍ୟାଚାରକୁ ନେଇ ଆଜି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଅଭିଯୋଗ କରିଛନ୍ତି, ରାଜ୍ୟରେ ପ୍ରତିଦିନ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହେଲେ ଦଣ୍ଡବିଧାନ ହେଉଛି ବର୍ଷକୁ ମାତ୍ର 6 ଜଣ ଅଭିଯୁକ୍ତଙ୍କୁ। ଅଶ୍ଳୀଳ ଭିଡ଼ିଓ ଭାଇରାଲ ଘଟଣା ବି ବଢ଼ିବାରେ ଲାଗିଛି। ଆଦିବାସୀ ଇଲାକାର ଆବାସିକ ସ୍କୁଲରେ ବି ଛାତ୍ରୀଟିଏ ସୁରକ୍ଷିତ ନୁହେଁ। ଥାନାରେ ଅଭିଯୋଗ କରିବାକୁ ଗଲେ ଦଳୀୟ ଭିତରେ ଏତଲା ରଖୁଛି ପୋଲିସ। ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିର କଥା ରଖି ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଥିଲେ ବିରୋଧୀ ଦଳ ନେତା। ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ନ ରହି ଅଫିସର ଦେଉଥିବା କାଗଜ ପଢ଼ୁଛନ୍ତି ବୋଲି ଅଭିଯୋଗ କରି ବର୍ଷିଥିଲେ ନରସିଂହ। ଯେଉଁ ବିଷୟ ସମ୍ପର୍କରେ ଉପସ୍ଥାପିତ କରାଯାଉଛି, ଗୃହରେ ଆଲୋଚନା କରାଯାଉଛି, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ ନାହିଁ। ଅଥବି ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଦୁଷ୍କର୍ମ କରାଯାଉଛି ଓଡ଼ିଶାରେ, ସେ କାହିଁକି ହେଉଛି? ହେଉଛି ଏଇଥିପାଇଁ ଯେ ଦୋଷୀ ଦଣ୍ଡ ପାଉନାହିଁ। 2 ବର୍ଷର ଗୋଟେ ନାବାଳିକା ଶିଶୁକୁ ମଧ୍ୟ ଧର୍ଷଣ କରାଯାଉଛି, 70 ବର୍ଷର ମହିଳା ଯାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖାମଖିଆଲି ଭାବରେ ଇଂଲିଶରେ ଲେଖିକି ଗୋଟେ ରିପୋର୍ଟ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରୁନାହୁଁ। ଯେଉଁପରି ହିସାବରେ ଗଣଧର୍ଷଣ କରାଯାଉଛି ଅପ୍ରାପ୍ତ ବୟସ୍କର ଛୁଆମାନଙ୍କୁ ଏବଂ ତାଙ୍କୁ ହତ୍ୟା କରାଯାଉଛି, ରାଜ୍ୟ ସରକାର କ'ଣ ଉତ୍ତରଦାୟିତ୍ୱ ନାହିଁ? ଜବାବରେ ମୁଖ୍ୟମନ୍ତ୍ରୀ କହିଥିଲେ ମହିଳା, ଶିଶୁ ଓ ଦୁର୍ବଳ ବର୍ଗର ଲୋକଙ୍କ ସୁରକ୍ଷା ତାଙ୍କ ସରକାରଙ୍କର ପ୍ରାଥମିକତା ରହିଛି। ମହିଳାଙ୍କ ଉପରେ ଅତ୍ୟାଚାର ଅଭିଯୋଗକୁ ଗୁରୁତର ସହ ନିଆଯାଇଛି। 2015 ତୁଳନାରେ ଦୁଷ୍କର୍ମ ମାମଲା କମିଛି ବୋଲି କହିଥିଲେ ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। 2015 2286 ଜଣ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆସିଥିବା ବେଳେ 2017 ଏହା କମି 2221 ସୀମିତ ଥିଲା ବୋଲି ତଥ୍ୟ ରଖିଥିଲେ ମୁଖ୍ୟ ସଚେତକ। ଯେଉଁଠି କ୍ରାଇମ୍ ଏଗେନଷ୍ଟ ୱିମେନ୍ ସେ କେସ୍ ଗୁଡ଼ିକ ରେଡ୍ ଫ୍ଲାଗ୍ ମାର୍କ ହେଉଛି, ସେ କେସ୍ରେ ବର୍ତ୍ତମାନ 32.75% ହେଉଛି ଆମର କନଭିକ୍ସନ ରେଟ୍। ଇଟ୍ ହାଜ୍ ଇମ୍ପ୍ରୁଭ୍। ତାର 2 କାରଣ, ଗୋଟିଏ ହେଉଛି ସ୍ପେଶାଲ ପ୍ରସିକ୍ୟୁଟରମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ ଟାଇମ୍ଲି ମଧ୍ୟ ଡିସ୍ପୋଜାଲ୍ ହେଉଛି, ଇନ୍ଭେଷ୍ଟିଗେସନ୍ ପ୍ରପର୍ ହେଉଛି, ପ୍ରସିକ୍ୟୁସନ୍ ବି ହେଉଛି। ତେବେ ନାବାଳିକା ବଳାତ୍କାରଙ୍କ ପାଇଁ ଫାଶୀଦଣ୍ଡ ସପକ୍ଷରେ ଉଭୟ ଶାସକ ଓ ବିରୋଧୀ ବିଧାୟକଙ୍କ ସ୍ୱର ଏକ ଥିଲା।